ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି କ୍ଷୁଦ୍ର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଧନବାନ ହେବା ପୂର୍ବରୁ ପ୍ରକୃତି ଆପଣଙ୍କୁ ଦେଇଥାଏ ଏହିସବୁ ସଂକେତ। ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ର ଅନୁସାରେ ଯେଉଁ ବ୍ୟକ୍ତି ନିକଟ ଭବିଷ୍ୟତରେ ଧନବାନ ହେବାକୁ ଯାଉଥାନ୍ତି, ତାଙ୍କୁ ମିଳିଥାଏ ଏହି 10ଟି ସଂକେତ। ଯଦି ଆପଣଙ୍କୁ ଏହିସବୁ ସଂକେତ ମିଳୁଛି, ତେବେ ବୁଝିଯାଆନ୍ତୁ କି ଆପଣଙ୍କ ଜୀବନରେ କିଛି ନା କିଛି ବଡ଼ ପରିବର୍ତ୍ତନ ଘଟିବାକୁ ଯାଉଛି ଏବଂ ସ୍ୱୟଂ ମା ଲକ୍ଷ୍ମୀ ଆପଣଙ୍କ ଘରେ ବିରାଜମାନ ହେବାକୁ ଯାଉଛନ୍ତି। ହିନ୍ଦୁ ଧର୍ମରେ ମା ଲକ୍ଷ୍ମୀଙ୍କୁ ଧନର ଦେବୀ ବୋଲି କୁହାଯାଇଥାଏ। ଯେଉଁ ବ୍ୟକ୍ତି ଉପରେ ମା ଲକ୍ଷ୍ମୀ କୃପା କରିଥାନ୍ତି, ସେହି ବ୍ୟକ୍ତିର ପରିବାରରେ ଧନ ଏବଂ ଅନ୍ନର କେବେ ବି ଅଭାବ ରୁହେ ନାହିଁ। ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ଆମେମାନେ ଅନେକ ପୂଜା ପାଠ କରିଥାନ୍ତି। ଦର୍ଶକ ବନ୍ଧୁ, ମାନ୍ୟତା ଅଛି ଯେ ଯେଉଁ ଘର ଉପରେ ମା ଲକ୍ଷ୍ମୀଙ୍କର କୃପା ବର୍ଷା ହୋଇଥାଏ ଏବଂ ଯେଉଁ ଘରେ ମା ଲକ୍ଷ୍ମୀ ସ୍ଥାୟୀ ଭାବରେ ନିବାସ କରନ୍ତି, ସେହି ଘରେ ଅନେକ ଶୁଭ ସଂକେତ ଦେଖାଯାଇଥାଏ। ଏହି ସଂକେତ ଗୁଡ଼ିକ ମନୁଷ୍ୟକୁ ଧନବାନ ହେବା ପୂର୍ବରୁ ହିଁ ମିଳିଥାଏ। ତେବେ କ'ଣ ସେହି ସଂକେତ, ଯାହାକି ଧନବାନ ହେବା ପୂର୍ବରୁ ହିଁ ଆମକୁ ମିଳିଯାଇଥାଏ? ସବୁକିଛି ଜାଣିବା ଆଜିର ଏହି ଭିଡ଼ିଓ ମାଧ୍ୟମରେ। ଏହା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ଦର୍ଶକ ବନ୍ଧୁ, 1 ନମ୍ବର ସଂକେତ ହେଉଛି ହାତର ପାପୁଲି କୁଣ୍ଡାଇ ହେବା। ଜ୍ୟୋତିଷ ଶାସ୍ତ୍ରରେ ମାନ୍ୟତା ଅଛି, ଯଦି ପୁରୁଷ ଲୋକର ଡାହାଣ ହାତ ଏବଂ ସ୍ତ୍ରୀ ଲୋକର ବାମ ହାତ କୁଣ୍ଡାଇ ହୁଏ, ତେବେ ଏହାକୁ ଏକ ଶୁଭ ସଂକେତ ମାନାଯାଇଥାଏ। ଏହାର ଅର୍ଥ ଧନଜନିତ ସମସ୍ୟା ଆପଣଙ୍କ ଜୀବନରୁ ଦୂର ହେବାକୁ ଯାଉଛି ଏବଂ ଆପଣ ଧନବାନ ହେବାକୁ ଯାଉଛନ୍ତି। ନମ୍ବର 2, ଶଙ୍ଖ ଧ୍ୱନି ଶୁଣାଯିବା। ଦର୍ଶକ ବନ୍ଧୁ, ଯଦି ଆପଣ ପ୍ରାତଃ ସମୟରେ ଶଙ୍ଖ ଧ୍ୱନି ଶୁଣୁଛନ୍ତି, ତେବେ ଏହା ମଧ୍ୟ ଏକ ଶୁଭ ସଂକେତ ଅଟେ। ଏହାର ଅର୍ଥ ଆପଣମାନଙ୍କ ଜୀବନରୁ ଏବେ ଖରାପ ସମୟ ସମାପ୍ତ ହେବାକୁ ଯାଉଛି ଏବଂ ଭଲ ସମୟର ଆଗମନ ହେବାକୁ ଯାଉଛି। ଏହା ସହିତ ଆପଣଙ୍କୁ କୌଣସି ନା କୌଣସି ସୁଖଦ ଖବର ମିଳିବାକୁ ଯାଉଛି। ନମ୍ବର 3, ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଘରେ କିମ୍ବା ଆପଣଙ୍କ ଘରର ଅଗଣାରେ ଗୋଲ ଗୋଲ ହୋଇ କଳା କଳା ପିମ୍ପୁଡ଼ି ଦେଖାଯିବେ କିମ୍ବା ସେମାନେ ମୁହଁରେ କିଛି ଖାଦ୍ୟ ଧରି ଏପଟ ସେପଟ ହେଉଛନ୍ତି, ଯଦି ଆପଣ ଏହିସବୁ ଦୃଶ୍ୟ ଦେଖୁଛନ୍ତି, ତେବେ ଏହା ମଧ୍ୟ ମା ଲକ୍ଷ୍ମୀଙ୍କର ଆପଣଙ୍କ ଘର ଉପରେ ଆଶୀର୍ବାଦ ବୋଲି ମାନାଯାଇଥାଏ। ତେବେ ଏହାଦ୍ୱାରା ଆପଣ ବୁଝିଯାଆନ୍ତୁ ଯେ ଆପଣଙ୍କ ଘରେ ମା ଲକ୍ଷ୍ମୀ ପ୍ରବେଶ କରିଯାଇଛନ୍ତି। ଏହାର ଅର୍ଥ ଆପଣଙ୍କ ଘରକୁ ଧନ ଆଗମନର ସମସ୍ତ ମାର୍ଗ ଖୋଲିବାକୁ ଯାଉଛି। ନମ୍ବର 4, ଯଦି ସକାଳୁ ସକାଳୁ ଗୋମାତା ଆପଣଙ୍କ ଘରର ସମ୍ମୁଖକୁ ଆସନ୍ତି, ତେବେ ଏହା ସ୍ୱୟଂ ଭଗବାନଙ୍କର ଆଶୀର୍ବାଦ ଅଟେ ଏବଂ ସେ ଗୋମାତାଙ୍କୁ ରୁଟି କିମ୍ବା ଘାସ ଖାଇବାକୁ ଦିଅନ୍ତୁ। ଏହାର ଅର୍ଥ ମା ଲକ୍ଷ୍ମୀ ଆପଣଙ୍କ ଉପରେ ଏବଂ ଆପଣଙ୍କ ପରିବାର ଉପରେ ପ୍ରସନ୍ନ ଅଛନ୍ତି। ନମ୍ବର 5, ଯଦି ଆପଣଙ୍କ ଘରର ତୁଳସୀ ଗଛ ହଠାତ୍ ସବୁଜ ଏବଂ ଛନଛନିଆ ହୋଇ ବଢ଼ିବାକୁ ଲାଗେ, ତେବେ ଏହା ମଧ୍ୟ ଆପଣ ବୁଝିଯାଆନ୍ତୁ କି ମା ଲକ୍ଷ୍ମୀ ଆପଣଙ୍କ ଘରେ ବାସ କରୁଛନ୍ତି। ନମ୍ବର 6, ଦର୍ଶକ ବନ୍ଧୁ, ଝାଡ଼ୁକୁ ମା ଲକ୍ଷ୍ମୀଙ୍କର ପ୍ରତୀକ ବୋଲି କୁହାଯାଇଥାଏ। ଯଦି ସକାଳୁ ସକାଳୁ କେଉଁ କୁଆଁରୀ କନ୍ୟା ଆପଣଙ୍କୁ ଝାଡ଼ୁ ଲଗାଉଥିବାର ଦେଖିବାକୁ ମିଳେ, ତେବେ ବୁଝିଯାଆନ୍ତୁ ଯେ ଆପଣ ଶୀଘ୍ର ଧନବାନ ହେବାକୁ ଯାଉଛନ୍ତି। ଏହାର ଅର୍ଥ ମା ଲକ୍ଷ୍ମୀଙ୍କର କୃପା ଆପଣ ପ୍ରାପ୍ତ କରିଛନ୍ତି। ବର୍ତ୍ତମାନ ଠାରୁ ଆପଣଙ୍କର ସମସ୍ତ ଦୁଃଖ କଷ୍ଟ ଦୂର ହେବାକୁ ଯାଉଛି। ନମ୍ବର 7, ଯଦି ସକାଳୁ ସକାଳୁ ଆପଣ ରାସ୍ତାରେ ଟଙ୍କା ପଡ଼ିଥିବାର ଦେଖୁଛନ୍ତି, ତେବେ ଏହା ମଧ୍ୟ ଧନ ଆଗମନର ପୂର୍ବ ସୂଚନା ଅଟେ। ଏହାର ଅର୍ଥ ଖୁବ୍ ଶୀଘ୍ର ଆପଣଙ୍କ ନିକଟକୁ ଧନ ଆସିବାକୁ ଯାଉଛି। ଏହା ସହିତ ପୋଷାକ ପିନ୍ଧିବା କିମ୍ବା ଖୋଲିବା ସମୟରେ ଯଦି ଆପଣଙ୍କ ପକେଟରୁ କିଛି ପଇସା ଯଦି ତଳେ ପଡ଼ିଯାଉଛି, ତେବେ ଏହା ମଧ୍ୟ ଧନ ପ୍ରାପ୍ତିର ଏକ ପୂର୍ବ ସୂଚନା ଅଟେ। ନମ୍ବର 8, ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଘରର ମୁଖ୍ୟ ଦ୍ୱାର ପାଖରେ ଆମ୍ବ ଗଛ ଉଠିବାକୁ ଲାଗେ, ତେବେ ଏହା ମଧ୍ୟ ଆପଣଙ୍କ ଜୀବନରେ ଧନ ପ୍ରାପ୍ତିର ଏକ ପୂର୍ବ ସଂକେତ ଅଟେ। ଏହାର ଅର୍ଥ ଆପଣଙ୍କ ଜୀବନକୁ ଧନ ଆଗମନ ହେବାକୁ ଯାଉଛି। ନମ୍ବର 9, ବିଲେଇ ଛୁଆ ଜନ୍ମ ଦେବା ମଧ୍ୟ ଶୁଭ ସଂକେତ ବୋଲି ମାନାଯାଇଥାଏ। ଯଦି ବିଲେଇ ଆପଣଙ୍କ ଘରେ ଛୁଆ ଜନ୍ମ ଦିଏ, ତେବେ ଏହା ଏକ ଶୁଭ ସଂକେତ ଅଟେ। ଏହାର ଅର୍ଥ ଆପଣ ଆଗକୁ କୌଣସି ନା କୌଣସି କ୍ଷେତ୍ରରେ ସଫଳ ହେବା ସହିତ କିଛି ଧନ ମଧ୍ୟ ଉପାର୍ଜନ କରିବାକୁ ଯାଉଛନ୍ତି। ନମ୍ବର 10, ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଘରର କାନ୍ଥରେ ତିନୋଟି ଝିଟିପିଟି ଏକା ସହିତ ଦେଖା ଦିଅନ୍ତି, ଏହା ମା ଲକ୍ଷ୍ମୀଙ୍କ ଆଗମନର ପୂର୍ବ ସଂକେତ ଅଟେ। କୁହାଯାଏ କି ଏହି ତିନୋଟି ଝିଟିପିଟି ଯଦି ଜଣେ ଅନ୍ୟ ଜଣଙ୍କର ପିଛା କରୁଥାଏ, ଏହା ଘରର ଉନ୍ନତିର ପୂର୍ବ ସୂଚନା ଅଟେ। ନମ୍ବର 11, ମା ଲକ୍ଷ୍ମୀଙ୍କର ବାହନ ପେଚା। ଯଦି ଆପଣଙ୍କୁ ପେଚା ଦେଖାଦେଉଛି, ତେବେ ଏହାର ଅର୍ଥ ଆପଣଙ୍କ ଘରକୁ ମା ଲକ୍ଷ୍ମୀଙ୍କର ଆଗମନ ହେବାକୁ ଯାଉଛି। ନମ୍ବର 12, ଯଦି ସ୍ୱପ୍ନରେ ଆପଣ ହଳଦିଆ ଏବଂ ନାଲି ରଙ୍ଗର ଫୁଲ ଦେଖୁଛନ୍ତି, ତେବେ ଏହାକୁ ଧନ ପ୍ରାପ୍ତିର ଶୁଭ ସଂକେତ ମାନାଯାଏ। ସ୍ୱପ୍ନରେ ମନ୍ଦିର ଦେଖିବା ଅତ୍ୟନ୍ତ ଶୁଭ ଅଟେ। ନମ୍ବର 13, ଯଦି ଆପଣ ସକାଳୁ ସକାଳୁ ରାସ୍ତାରେ କୁକୁରକୁ ମୁହଁରେ ରୁଟି ଧରି ବୁଲୁଥିବାର ଦେଖୁଛନ୍ତି, ତେବେ ଏହାର ଅର୍ଥ ଆପଣଙ୍କୁ କୌଣସି ଅଜଣା ସୂତ୍ରରୁ ଧନ ପ୍ରାପ୍ତ ହେବାକୁ ଯାଉଛି। ନମ୍ବର 14, ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନଙ୍କ ଉପରେ ମା ଲକ୍ଷ୍ମୀଙ୍କର କୃପା ବର୍ଷା ହେବାକୁ ଯାଉଥାଏ, ତାଙ୍କର ନିଦ ବ୍ରହ୍ମ ମୁହୂର୍ତ୍ତରୁ, ଅର୍ଥାତ୍ 3ଟାରୁ 5ଟା ମଧ୍ୟରେ ତାଙ୍କର ନିଦ ଭାଙ୍ଗି ଯାଇଥାଏ। ଶାସ୍ତ୍ରରେ ମଧ୍ୟ କୁହାଯାଇଛି, ଯେଉଁ ବ୍ୟକ୍ତିମାନଙ୍କର ନିଦ ବ୍ରହ୍ମ ମୁହୂର୍ତ୍ତରୁ ଭାଙ୍ଗିଯାଏ, ତାର ଜୀବନରୁ ସମସ୍ତ କଳା ବାଦଲ ଧୀରେ ଧୀରେ କରି ଦୂରେଇ ଯାଇଥାଏ। ତାର ଦିନଚର୍ଯ୍ୟା ଭଲ ହେବାକୁ ଲାଗେ ଏବଂ ସେହି ବ୍ୟକ୍ତିକୁ ସଫଳତା ପ୍ରାପ୍ତ ହୋଇଥାଏ। ନମ୍ବର 15, ଯଦି ଆପଣଙ୍କୁ ସ୍ୱପ୍ନରେ ଶୁଆ ଦେଖିବାକୁ ମିଳୁଛି, ତେବେ ଏହା ମଧ୍ୟ ଏକ ପୂର୍ବ ଶୁଭ ସଂକେତ ଅଟେ। ସ୍ୱପ୍ନରେ ଶୁଆ ଦେଖିବାର ଅର୍ଥ ଆପଣଙ୍କ ଆର୍ଥିକ ସ୍ଥିତିରେ ସୁଧାର ଆସିବାକୁ ଯାଉଛି। ଏହାର ଅର୍ଥ ଆପଣ ମା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତ କରିବାକୁ ଯାଉଛନ୍ତି। ନମ୍ବର 16, ଯଦି ସ୍ୱପ୍ନରେ ଆପଣଙ୍କୁ ହାତୀ, ମୟୂର, ଶଙ୍ଖ, କଦଳୀ କିମ୍ବା ଝିଟିପିଟି ଭିତରୁ ଯଦି କୌଣସିଟି ବି ଆପଣଙ୍କୁ ସ୍ୱପ୍ନରେ ଦେଖାଦିଏ, ତେବେ ବୁଝିଯାଆନ୍ତୁ ଯେ ଆପଣ ଖୁବ୍ ଶୀଘ୍ର ଧନବାନ ହେବାକୁ ଯାଉଛନ୍ତି। ମା ଲକ୍ଷ୍ମୀ ଆପଣଙ୍କ ପରିବାର ଉପରେ କୃପା ବର୍ଷା କରିବାକୁ ଯାଉଛନ୍ତି। ନମ୍ବର 17, ଯଦି ଆପଣଙ୍କୁ ଶଙ୍ଖଚିଲ ଚଢ଼େଇ କିମ୍ବା ହଳଦୀ ବସନ୍ତ ଚଢ଼େଇ ଦେଖାଦିଏ, ତେବେ ଏହା ମଧ୍ୟ ଲକ୍ଷ୍ମୀ ପ୍ରାପ୍ତିର ପୂର୍ବ ସଂକେତ ଅଟେ। ନମ୍ବର 18, ଦର୍ଶକ ବନ୍ଧୁ, ଯଦି ଆପଣ କୌଣସି ଶୁଭ କାର୍ଯ୍ୟକୁ ଯିବା ସମୟରେ ରାସ୍ତାରେ ଆପଣଙ୍କୁ କିନ୍ନର ଦେଖାଦିଏ, ତେବେ ଏହା ମଧ୍ୟ ଏକ ଶୁଭ ସଂକେତ ଅଟେ ଏବଂ ଯଦି ଆପଣ ପାରୁଛନ୍ତି, ଆପଣଙ୍କ ସକ୍ଷମ ଅନୁସାରେ ସେହି କିନ୍ନରକୁ କିଛି ପଇସା ଦିଅନ୍ତୁ ଏବଂ ତାର ଆଶୀର୍ବାଦ ନେଇ ଆପଣ ସେହି କାର୍ଯ୍ୟକୁ କରନ୍ତୁ। କୁହାଯାଏ କି ନ ହେଉଥିବା କାର୍ଯ୍ୟ ବି କିନ୍ନରଙ୍କ ଆଶୀର୍ବାଦ ଦ୍ୱାରା ସଫଳ ହେବାକୁ ଲାଗେ। ନମ୍ବର 19, ଗଛ ଉପରେ କିମ୍ବା କୌଣସି ଛାତ ଉପରେ କୋଇଲି ରାବ ଦିଏ ଏବଂ ସେହି କୋଇଲିର ସ୍ୱର ଯଦି ଆପଣ ଶୁଣିବାକୁ ପାଆନ୍ତି, ତେବେ ଏହା ମଧ୍ୟ ଆପଣଙ୍କୁ ଶୁଭ ସଂକେତ ପ୍ରଦାନ କରିଥାଏ। ଏହାର ଅର୍ଥ ଆପଣଙ୍କ ସଞ୍ଚିତ ଧନରେ ବୃଦ୍ଧି ଘଟିବାକୁ ଯାଉଛି। ନମ୍ବର 20, ଯଦି ସକାଳୁ ଉଠି ଯଦି ଆପଣଙ୍କର ଦୃଷ୍ଟି ନଡ଼ିଆ, କ୍ଷୀର କିମ୍ବା ଦହି ଉପରେ ପଡ଼ୁଛି, ତେବେ ଏହା ମଧ୍ୟ ମା ଲକ୍ଷ୍ମୀଙ୍କର ଆଗମନର ପୂର୍ବ ଶୁଭ ସଂକେତ ଅଟେ। ଶୀଘ୍ର ହିଁ ଆପଣଙ୍କୁ ମା ଲକ୍ଷ୍ମୀଙ୍କ କୃପାରୁ ଧନ କିଛି ପ୍ରାପ୍ତ ହେବାକୁ ଯାଉଛି। ଦର୍ଶକ ବନ୍ଧୁ, ଏହା ଥିଲା ସେହି 20ଟି ସଂକେତ, ଯାହାକୁ ଧନ ପ୍ରାପ୍ତିର ସୂଚକ ବୋଲି ବାସ୍ତୁଶାସ୍ତ୍ରରେ କୁହାଯାଇଥାଏ। ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟିଏ ସେୟାର କରନ୍ତୁ। ଆଜି ପାଇଁ ରହୁଛି, ନମସ୍କାର।